କିଛିଦିନ ଧରି ଜାତି ପ୍ରସଙ୍ଗ ନେଇ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଏମ୍ପି ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜାତି ଟିପ୍ପଣୀକୁ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ନିକଟରେ ଗୃହରେ ଭାଜପା ଏମ୍ପି ଅନୁରାଗ ଠାକୁର ରାହୁଲ ଗାନ୍ଧୀଙ୍କ ଜାତି କ'ଣ ବୋଲି ପ୍ରଶ୍ନ ଉଠାଇଥିଲେ, ଯାହାପରେ ବିରୋଧୀମାନେ ଲଗାତାର ଭାବେ ଭାଜପା ଓ ପ୍ରଧାନମନ୍ତ୍ରୀଙ୍କୁ ଘେରିବାରେ ଲାଗିଛନ୍ତି। ଏହା ପୂର୍ବରୁ ମଧ୍ୟ ଭାଜପା ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ କି ନାହିଁ ବୋଲି ଅନେକ ଥର ପ୍ରଶ୍ନ ଉଠାଇଛନ୍ତି। ଏପରି ପରିସ୍ଥିତିରେ ଅଧିକରୁ ଅଧିକ ଲୋକ ଜାଣିବାକୁ ଚାହାନ୍ତି ଯେ ରାହୁଲ ଗାନ୍ଧୀ କେଉଁ ଜାତିର ଏବଂ ତାଙ୍କର ଧର୍ମ କ'ଣ। ତେବେ ଏନେଇ ପଣ୍ଡିତ ଓମକର ଶାସ୍ତ୍ରୀ ତାଜୁବ କରିଦେବା ଭଳି ତଥ୍ୟ ରଖିଛନ୍ତି। ଓମକର ଶାସ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ କାଶ୍ମୀର ପଣ୍ଡିତ। ଏହା ପଛର କାରଣ ମଧ୍ୟ ସେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ଇନ୍ଦିରା ଗାନ୍ଧୀ ଜଣେ ବ୍ରାହ୍ମଣ ଥିଲେ। ସେ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ, ଯିଏ ପାର୍ସୀ ଥିଲେ, ତେଣୁ ତାଙ୍କର ନିଜର କୌଣସି ଗୋତ୍ର ନଥିଲା। ଇନ୍ଦିରା ଗାନ୍ଧୀ ବିବାହ ପରେ ନିଜର ଧର୍ମ ପରିବର୍ତ୍ତନ କରିନଥିଲେ, ତେଣୁ ସେ ଜଣେ ବ୍ରାହ୍ମଣ ରହିଥିଲେ। ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀ ଇଟାଲୀରେ ସୋନିଆ ଗାନ୍ଧୀଙ୍କୁ ବିବାହ କରିଥିଲେ। ସୋନିଆ ଧର୍ମରେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ରାଜୀବ ଗାନ୍ଧୀ ତାଙ୍କର ଧର୍ମ ପରିବର୍ତ୍ତନ କରିନେଇଥିଲେ, ତେଣୁ ରାହୁଲ ମଧ୍ୟ ତାଙ୍କ ବାପାଙ୍କ ଜାତିରେ ରହିଥିଲେ। ଏହିପରି ଭାବରେ ରାହୁଲ କାଶ୍ମୀର ବ୍ରାହ୍ମଣ ରହିଲେ। ପଣ୍ଡିତ ଓମକାରନାଥ ଆହୁରି କହିଛନ୍ତି ଯେ ରାହୁଲଙ୍କ ଗୋତ୍ର ହେଉଛି ଦତ୍ତାତ୍ରେୟ। ହିନ୍ଦୁ ଶାସ୍ତ୍ରରେ ଏପରି ଅନେକ ନିୟମ ଅଛି ଯାହା ଦର୍ଶାଏ ଯେ ସନ୍ତାନ ମା ଗୋତ୍ରର ଉତ୍ତରାଧିକାରୀ ହୋଇଥାନ୍ତି। ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଅନେକ ଥର ମନ୍ଦିରରେ କହିଛନ୍ତି ଯେ ସେମାନେ କୌଲ ବ୍ରାହ୍ମଣ ଅଟନ୍ତି। ଏହିପରି ଭାବରେ ତାଙ୍କ ପୁଅ ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ବ୍ରାହ୍ମଣ ରହିଥିଲେ। ଦୁହେଁ ନିଜ ମାଙ୍କର ସମାନ ଗୋତ୍ର ପାଇଥିଲେ।